जय जगन्नाथ फ्रेंड्स, मुझक स्वागत जनाऊँच मो चैनल एआर गौतम आओ एक ब्लॉग को। तो चलन तो स्टार्ट करवा आज वीडियो टी। तो फ्रेंड्स, आपण मैंने मोर पेट रिलेटेड पूर्व वीडियो रे बहुत सारा भल पाइबा देले, तो आपको बहुत बहुत धन्यवाद। आई आज मुझे पुणी गोटे पेट रिलेटेड रोटे वीडियो आनी आपसे भी बारीपदार गोटे सब फेमस पेट शॉप को। तो चलतु सर विजिट करवा आनर सहित कथा। तो चलतु ଭାଇ ଆପଣ କେବେଠୁ ପପି ଷ୍ଟାର୍ଟ କଲେ ଆଉ କେମିତି ଇନସ୍ପାୟାର୍ ହେଲେ ଟିକେ ଆପଣଙ୍କର ଯୋଉ ଫିଲିଙ୍ଗସ୍ଟା ଆମ ଭିୟର୍ସମାନଙ୍କ ସହିତ ସେୟାର୍ କରନ୍ତୁ। ପପି ଷ୍ଟାର୍ଟ ହେବାର ଇୟର୍ ହେଲା 2013। ଆଉ ମୁଁ କିଛି ପ୍ରୋବ୍ଲେମ୍ ମୋ ଲାଇଫ୍ର ନିଜେ ଗୋଟେ ପେଟ୍ ଆଣିକି ରଖିଲି 2012ରେ ଯାହା ପାଇଁକି ମୁଁ ନିଜେ ବହୁତ
ଆସିଲି ତ କେତେବେଳେ ଭେଟେରିଆନ୍ର ଇସ୍ୟୁ ତ ମୋତେ ସବୁ ଜିନିଷ ପାଇଁ ଆଇଦର ଭୁବନେଶ୍ୱର ଉପରେ ଡିପେଣ୍ଡ ହେବା ପାଇଁ ପଡ଼ୁଥାଏ ଆଉ ମୋତେ ବାହାରେ ଅଲଗା ପ୍ଲେସ୍ରୁ ମୋତେ ସବୁ ଆଣିବା ପାଇଁ ପଡ଼ୁଥାଏ ତ ସେ ଟାଇମ୍ରେ ଆମର ଅନଲାଇନ୍ ଫେସିଲିଟିଜ୍ ବି ନଥାଏ ଯେଉଁଟାକି ସବୁଠୁ ବଡ଼ ସେ ଟାଇମ୍ର ଡିମେରିଟ୍ ଥିଲା ଆମ ପାଇଁ ତାପରେ ମୁଁ ନିଜେ ମାର୍କେଟରେ ଦେଖିବାରୁ ଜାଣିବା ପାଇଁ ପାଇଲି ଯେ ବାରିପଦାରେ ଅନେକ ଡଗ୍ ଓନର ଅଛନ୍ତି ଯେଉଁମାନେ କି ସେମ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତ ସେଇ ସେମ୍ ପ୍ରୋବ୍ଲେମ୍କୁ ଦେଖିକି ମୁଁ ଇନ୍ସପାୟର୍ ହେଲି ଯେ ନାଇଁ ଇଏ ଗୋଟେ ତାଙ୍କ ପାଇଁ ଗୋଟେ ପେଟ୍ସମାନଙ୍କ ପାଇଁ ଆମେ ଗୋଟେ ଭଲ ଫିଲ୍ଡ ଅଛି ଯେଉଁଠିକି ଆମେ ତାଙ୍କୁ ହେଲ୍ପ କରିପାରିବୁ ଡଗ୍ ଓନର୍ମାନଙ୍କୁ ଆମେ ସପୋର୍ଟ କରିପାରିବୁ ଯେ ତାଙ୍କୁ ସବୁ ପ୍ରକାରର ଜିନିଷର ଫିଲିଙ୍ଗସ୍ ଆମେ ସବୁ ପ୍ରକାରର ରିକ୍ୱାୟାରମେଣ୍ଟର କାମ ଆମେ ତାଙ୍କୁ ଦେଇପାରୁ ସେଇଥିପାଇଁ ଇଏ ପକେଇ ଆମେ ତାପରଠୁ 2013ରୁ ମୁଁ ଆରମ୍ଭ କରିଲି ଭାଇ ଆପଣଙ୍କର ଏଇ ଯେଉଁ ପପେୟରେ ସବୁ କ'ଣ କ'ଣ ବ୍ରିଡ଼ର ମାନେ ସବୁ ସପ୍ଲାଏ କରୁଛନ୍ତି ଆମେ ଅଲମୋଷ୍ଟ ଅଲ୍ ଭେରାଇଟିଜ୍ ଅଫ୍ ଡଗ୍ ସପ୍ଲାଏ କରୁଛୁ ବଟ୍ ହଁ ଆମର କେନେଲ୍ ନାହିଁ ତ ଆମେ ତାକୁ ସବୁ ବାହାରୁ କଲେକ୍ଟ କରିକି ଆପଣଙ୍କ ପାଇଁ ସପ୍ଲାଏ କରିବୁ ଭାଇ ଆପଣଙ୍କର ଏଇ ଯେଉଁ ସପ୍ର ତ ଏତେ ଯେଉଁ ଭଲ ଫିଡ଼ବ୍ୟାକ୍ ଆସୁଛି ତାର ସିକ୍ରେଟ୍ଟା କ'ଣ ଟିକେ କହିବେ ଭାଇ ଏଠି ସିକ୍ରେଟ୍ ତ କିଛି ନାହିଁ ଜିନିଷଟା ହେଲା ଆମର ଗୋଟିଏ ମୋଟୋ ବିଲିଭ୍ ଇନ୍ ଗୁଡ୍ ସର୍ଭିସ୍ ଟୁ ଦି ୱିଥ୍ ଗୁଡ୍ କ୍ୱାଲିଟି ଅଫ୍ ପ୍ରଡ଼କ୍ଟ ଯଦି ତୁମେ ଆମର ସବୁଠୁ ବଡ଼ ଜିନିଷ ଯେ ଆମେ କଷ୍ଟମର ଅନ୍ୟ ଦୋକାନରେ ଦୋକାନୀ ହିସାବରେ ଆମେ ବେପାର କରନ୍ତି ବଟ୍ ଆମର ମୋଟୋ ବେପାର ନୁହେଁ ଆମ ମୋଟୋ ହେଲା ଗୁଡ୍ ସର୍ଭିସ୍ ଯଦି ଆମେ ଗୋଟେ ଡଗ୍ ଓନର୍କୁ ତା'ର ଡଗ୍କୁ ପରଫେକ୍ଟ ୱେରେ ଆମେ କେୟାର କରିପାରିବା କାରଣ ସବୁ ଡଗ୍ ଓନର୍ ମାନେ ଏଜୁକେଟେଡ଼୍ ନଥାନ୍ତି ତାଙ୍କ ଡଗ୍କୁ ନେଇକି ଯେ କ'ଣ ଦେବେ କ'ଣ ନାହିଁ କ'ଣ ଖାଇବା ପାଇଁ ଦେବେ କ'ଣ ନାହିଁ କେଉଁ ପ୍ରଡ଼କ୍ଟରେ ତାଙ୍କୁ କେଉଁ ଟାଇମ୍ରେ ୟୁଜ୍ ହେବ ତାଙ୍କୁ ଜଣାନଥାଏ ତ ଆମେ ତାକୁ ଏୱାର୍ କରାଉ ସେଇ ଜିନିଷରେ ତ ଯେହେତୁ ଆମେ ତାଙ୍କୁ କିଛି ନୂଆ ଆଇଡ଼ିଆ ତାଙ୍କ ମାଇଣ୍ଡରେ ଆସେ ସେମାନେ କିଛି ନ ଜାଣିଥିବା ଜିନିଷ ଜାଣନ୍ତି ଯେତେବେଳେ ସେମାନେ ଜାଣିପାରନ୍ତି ତ ଅଟୋମେଟିକଲି ଆମର ସେଠି ଗୋଟେ ଗୁଡ୍ ଭ୍ୟୁ ଆସିଯାଏ ତା ଛଡ଼ା ଆମର ଆଉ କିଛି ସିକ୍ରେଟ୍ ନାହିଁ ତ ଭାଇ ଆପଣଙ୍କର ତ ଏଠି ସବୁ ଭେରାଇଟି ଟାଇପ୍ର ପ୍ରଡ଼କ୍ଟସ୍ ରହୁଛି ଏସବୁ ଜିନିଷ କ'ଣ ଟିକେ ଆମ ଭିୟର୍ସଙ୍କ ପାଇଁ ଏକ୍ସପ୍ଲେନ୍ କରିବେ କି ଏକ୍ସପ୍ଲେନ୍ କରିବା ଏଇଗୁଡ଼ା କିଛି ଆମର ଷ୍ଟୋର୍ର ଏକ୍ସକ୍ଲୁସିଭ୍ ଜିନିଷ ଏମିତି ତ ବହୁତ ସାରା ଜିନିଷ ଅଛି ଯେଉଁକି ମୁଁ ଏକ୍ସପ୍ଲେନ୍ କରିପାରିବିନି ବଟ୍ ଏଗୁଡ଼ା କିଛି ଏକ୍ସକ୍ଲୁସିଭ୍ ଜିନିଷ ଯେଉଁଗୁଡ଼ାକି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ଏବେ କରୁଛି ଇଏ ହେଲା ତା'ର ପରଫ୍ୟୁମ୍ ଯେହେତୁ ଡଗ୍ ରେଗୁଲାର ଗାଧାନ୍ତି ନାହିଁ ଆଉ ସମସ୍ତଙ୍କର ଗୋଟେ ପଏଣ୍ଟ ଥାଏ ଯେ ଆମ ଡଗ୍ ସ୍ମେଲ୍ କରୁଛି ଡଗ୍ରୁ ବହୁତ ବାସ୍ନା ଆସୁଛି ତ ସେଠି ଆପଣ ଆକୁ ୟୁଜ୍ କରିପାରିବେ ଯାହାଦ୍ୱାରା କି ଆପଣଙ୍କର ଡଗ୍ରୁ ଗୋଟେ ବଢ଼ିଆ ସ୍ମେଲ୍ ଆଉ ତା'ର ଯେଉଁ ଫଙ୍ଗିନେସ୍ ଆପଣଙ୍କ ବଡ଼ିରେ ଦେଖୁଛନ୍ତି ସିଏ ପଳିଯିବ ବହୁତ ହି କ୍ୱାଲିଟେଟିଭ୍ ଜିନିଷ
ସେଇଠି ଇଏ ହେଲା ତାଙ୍କର ପାଉସ ଥଣ୍ଡା ଗରମ ଦିନରେ କି ଥଣ୍ଡା ଦିନରେ ବର୍ଷା ଦିନରେ କ'ଣ ହୁଏ ନା ତାଙ୍କର ପାଦ ଫାଟେ ବର୍ଷା ଦିନରେ ପାଦରେ ଘା ହେଇଯାଏ ତ ଆପଣ ଯଦି ଏଇସବୁ ଆକୁ ୟୁଜ୍ କରୁଛନ୍ତି ତାହେଲେ ଆପଣ ସେଠାରୁ ବି ରିମେଡ଼ିଜ୍ ପାଇଯିବେ ଆଉ ବହୁତ କ୍ୱିକ୍ ହିଲ୍ ତାର ସେଠୁ ହେବ ଯେଉଁଠି ଯେଉଁଠି ଫଙ୍ଗଲ୍ ଇନ୍ଫେକ୍ସନ୍ ଟାଇପ୍ର ଥିବ ଆପଣ ତାକୁ ସେଠି ଏଟାକୁ ୟୁଜ୍ କରିବେ ଇଟ୍ ୱିଲ୍ ଗୋ ଆଉଟ୍ ସମସ୍ତେ ଗାଧୋଉଛନ୍ତି କୁକୁରକୁ ବଟ୍ ଗାଧୋଇ ସାରିଲା ପରେ ଏକ୍ସଟ୍ରା କ'ଣ ଏଫର୍ଟ ଦେବ ତାଙ୍କ ଡଗ୍ ଉପରେ ଯାହାଦ୍ୱାରା କି ତାଙ୍କର ସ୍କିନ୍କୁ ଆମେ ଗ୍ଲୋଇନେସ୍ ଗୋଟେ ଆଣିବା ଫରିନେସ୍ ଆଣିବା କାରଣ ଆମେ ଗୋଟେ ରଖୁଛେ ଯେଉଁ ଗୋଟେ ଯେକୌଣସି ବ୍ରିଡ୍ ୱେଦର ଇଟ୍ ଇଜ୍ ମେ ବି ଏ ଡୋବରମ୍ୟାନ୍ ଅର୍ ମେ ବି ଇଟ୍ସ ଏ ଲାସାପ୍ସୋ ହେରି ଟୁ ହେରି ଡଗ୍ ଟୁ ଲୋ ଫର୍ ଡଗ୍ସ ପର୍ଯ୍ୟନ୍ତ ସବୁ ଓନର୍ମାନେ ଗାଧୋଇ ଦିଅନ୍ତି ଗାଧୋଇ ସାରିଲା ପରେ କ'ଣ ଏକ୍ସଟ୍ରା ଟ୍ରିଟମେଣ୍ଟ ତାଙ୍କୁ କରିବା ଯେମିତିକି ତାଙ୍କ ଫର୍ରେ ସାଇନିଂ ଆସିବ କିମ୍ବା ତାଙ୍କର ଫର୍ରେ ଗୋଟେ ସ୍ମୁଥନେସ୍ ଆସିବ ତ ତା ପାଇଁ ଆସୁଛି ତାଙ୍କର ହେୟାର୍ ସିରମ୍ ବହୁତ ହି ଏକ୍ସକ୍ଲୁସିଭ୍ ପ୍ରଡ଼କ୍ଟ ଜଷ୍ଟ ଫ୍ୟୁ ଡ୍ରପ୍ସ ତାପରେ ଆପଣଙ୍କ ଡଗ୍ର ଫର୍ରେ ଏତେ ଡିଫରେନ୍ସ ଜାଣିବେ ଯେ ସେଇଟା ଆପଣ ନିଜେ ଫିଲ୍ କରିପାରିବେ ଯେ କ'ଣ ଚେଞ୍ଜେସ୍ ଆସିଛି ଆଉ ଗୋଟେ ପ୍ରଡ଼କ୍ଟ ହେଉଛି ଇଏ ହେଲା ତାଙ୍କର ୱାଇପ୍ସ ବର୍ଷା ଦିନେ ଆମେ କୁକୁରକୁ ଗାଧୋଉ ନାହିଁ କାନ ମଳିଆ ହୁଏ ୟୁଜୁଆଲି ସବୁ ଡଗ୍ ଓନର୍ମାନଙ୍କର ପ୍ରୋବ୍ଲେମ୍ ଥାଏ ଯେ ଡଗ୍ ସ୍ମେଲ୍ କରୁଛି ତ ସେମାନେ ଗାଧୋଇ ଦିଅନ୍ତି ବଟ୍ ଏକ୍ଜାକ୍ଟ ରିଜିନ୍ କ'ଣ ପାଇଁ ସେ ସ୍ମେଲ୍ କରୁଛି କାହିଁକୁ ଜଣାନଥାଏ ତ ତା ପଛରେ ରିଜିନ୍ ଥାଏ କାନ ସ୍ମେଲ୍ ହେବାର ତ କାନକୁ କ୍ଲିନ୍ କେମିତି କରିବେ କାହିଁକୁ ଜଣାନି ତ ସିମ୍ପଲ୍ ତା ପାଇଁ ଆସୁଛି ଟିସ୍ୟୁ ଜଷ୍ଟ ୱାଇପ୍ ଇଟ୍ କ୍ଲିନ୍ ସ୍ମେଲ୍ ଅଟୋମେଟିକଲି ପଳେଇବ ଇଏ କିଛି ବ୍ରାଣ୍ଡର ଫୁଡ୍ ବେଷ୍ଟ କ୍ୱାଲିଟି ଅଫ୍ ଫୁଡ୍ ଯେଉଁଟାକି ଆପଣଙ୍କର ଡଗ୍ର ହେଲ୍ଥ ଗ୍ରୋଥ୍ ପାଇଁ ଫ୍ରମ୍ ଦି ଏଜ୍ ଅଫ୍ ପପିରୁ ନେଇକି ଆଡଲ୍ଟ ପର୍ଯ୍ୟନ୍ତ ଆପଣଙ୍କର ଡଗ୍ର ହେଲ୍ଥ ଆସୁନାହିଁ କିଛି ବି ଇସ୍ୟୁଜ୍ ରହୁଛି ଆପଣ ସେଠି ତାକୁ ଦେଇଦେଲେ ତ ସେ ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ସୁପର୍ କ୍ଲାସ୍ର କାମ କରିବ ଆପଣ ଟ୍ରାଭେଲ୍ କରୁଛନ୍ତି ଆପଣଙ୍କ ଡଗ୍ ସହିତ ବଟ୍ ଆପଣଙ୍କ ଡଗ୍କୁ ନେଇକି କୁଆଡ଼େ ଯିବେ ଖାଇବା ପାଇଁ କେମିତି ନେବେ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆପଣ ଡଗ୍ ଫୁଡ୍ ଦିଅନ୍ତି ନାହିଁ ବଟ୍ ସେଠି କ'ଣ ହୁଏ ନା ଆପଣଙ୍କୁ ଟ୍ରାଭେଲ୍ ତ କରିବାର ଅଛି ଡଗ୍କୁ ଖାଇବାର ଦେବାର ଅଛି ତ କେମିତି କ'ଣ ସେତେବେଳେ ନେବେ ରୋଷେଇ କରିକି ଘରୁ ଖାଇବା ନେଇପାରିବେନି ଯଦି ଘରୁ ଖାଇବା ନେଇକି ଯାଉଛନ୍ତି ତ ସେ ଆପଣ ଅତି ବେଶୀରେ ତାକୁ 1 ଆୱାର୍ 2 ଆୱାର୍ 3 ଆୱାର୍ ପର୍ଯ୍ୟନ୍ତ ସେଫ୍ଲି ରଖିପାରିବେ ତାପରେ ସେ ଖରାପ ହେଇଯିବ ବଟ୍ ଟ୍ରାଭେଲ୍ କଲାବେଳେ ସେ ଗୋଟେ ବହୁତ ବଡ଼ ଇସ୍ୟୁ ସମସ୍କାର ତ ତା ପାଇଁ ଆସୁଛି ତାଙ୍କର ପଲଉ ଯେଉଁଠିକି ତାଙ୍କର ରେଡ଼ି ଟୁ ଇଟ୍ ରହୁଛି ପାଉଚ୍ ଖୋଲିବେ ଡଗ୍କୁ ଦେବେ ଡଗ୍ ଖାଇଲା ଆଣ୍ଡ ଫୁଲ୍ ଅଫ୍ ତାଙ୍କର ଷ୍ଟମି ଯେଉଁଠିକି ଆପଣଙ୍କୁ ଆଉ ଯେ ମୁଁ କ'ଣ ନେଇକି ଯିବି ଟ୍ରାଭେଲ୍ ବେଳେ ଆପଣଙ୍କୁ ହେଡ଼େକ୍ ନାହିଁ ଜଷ୍ଟ ଏ ସିମ୍ପଲ୍ ପତଳା ପାଉଚ୍ ଗୋଟେ ରହୁଛି ନେଲେ ଛିଡ଼ିଲେ ତ ବାଉଲ୍ରେ ଦେଲେ ସେ ଖାଇଲା ସରିଲା ଇଏ ଗୋଟେ ଡଗ୍ ଓନର୍ମାନଙ୍କର ସବୁବେଳେ କମ୍ପ୍ଲେନ୍ ଯେ ଭାଇ ଆମ ଘରେ ଡଗ୍ ରହୁଛି ତ ରୁମ୍ ସ୍ମେଲ୍ କରୁଛି ଆମର ହାଇଜିନ୍ ଇସ୍ୟୁଜ୍ ରହୁଛି ତ କ'ଣ କେମିତି କ'ଣ କରିବା ସେଟାକୁ କେମିତି ରିମେଡ଼ିଜ୍ ଆଉଟ୍ ହେବ ତ ତା ପାଇଁ ଆସୁଛି ଆପଣଙ୍କର ଏଇଟା ହେଲା ଆପଣଙ୍କର ସାନିଟାଇଜର୍ ଯେଉଁଟାରେ କି ଆପଣ ଡଗ୍କୁ ବି ସାନିଟାଇଜ୍ କରିପାରିବେ ବାହାରକୁ ନେଇକି ଏଜ୍ ୱେଲ୍ ଏଜ୍ ଡାଇଲ୍ୟୁଟ୍ କରିକି ପାଣିରେ ଆପଣ ଘରକୁ ବି ପୋଛି ଦେଇପାରିବେ ଯାହାଦ୍ୱାରା କି ଡଗ୍ସ ଯେଉଁ ବାହାରକୁ ଗଲା ଚାଲିଲା ଆସିଲା ତ ଯେଉଁ ଜର୍ମ ସେ ନେଇକି ଆସୁଛି ସେ ତାକୁ ବି କ୍ଲିୟର୍ କରିବ ଏଜ୍ ୱେଲ୍ ଏଜ୍ ତାର ଯେଉଁ ଗୋଟେ ସ୍ମେଲ୍ ରୁମ୍ ଭିତରେ ରହିଯାଉଛି ସେ ତାକୁ ବି ସେ ଅର୍ଡ଼ିନାନ୍ସକୁ ବି ୱାଇପ୍ ଆଉଟ୍ କରିଦେବ ଇଭିନ୍ ଛୋଟ ପପି ଓନର୍ମାନଙ୍କର ଗୋଟେ ଇସ୍ୟୁ ରୁହେ ଯେ ଆମ ଡଗ୍ ଘରେ ଝାଡ଼ା ଫେରି ଦେଉଛି ଘରେ ଶୁଶୁ କରୁଛି ତ ସେଇ ଟାଇମ୍ରେ କ'ଣ କରିହେବ ତ ସମସ୍ତେ କ'ଣ କରିବେ ବୋଲିକି କ୍ୱେଶ୍ଚନ୍ ଦେବେ ବଟ୍ ସେଇ ଟାଇମ୍ରେ ୟୁଜ୍ କରିବାର ପ୍ରଡ଼କ୍ଟ ହେଲା ଇଏ ଯାହାକୁ କି ଆପଣ ଯେଉଁ ଜାଗାରେ ପର୍ଟିକୁଲାର୍ଲି କରୁଛି ସେ ଜାଗାରେ ପୋଛି ମାନେ ସ୍ପ୍ରେ କରିଦେଇକି ପୋଛିଦେଲେ ତ ସେଠି ଆଉ ସେ କେବେ ବି କରିବ ନାହିଁ ଝାଡ଼ା ପରିସ୍ରା ସେମିତି ତାଙ୍କର ଟ୍ରେନିଂ ଟ୍ରିଟ୍ସ ଆସୁଛି ଆପଣ ଟ୍ରେଣ୍ଡ କରିତେ ଚାହୁଁଛନ୍ତି ତ ଟ୍ରେନିଂ ଟ୍ରିଟ୍ସରୁ ଆପଣ ତାଙ୍କୁ ଟ୍ରେଣ୍ଡ କରିପାରିବେ ଇଭିନ୍ ଆମେ ଚାହୁଁଛେ ଯେ ଆମର ଡଗ୍ର ଯେମିତି ଆମେ ଆମ ବର୍ଥଡେ ମାନୁଛେ ସେମିତି ଆମେ ଚାହୁଁଛେ ଯେ ଆମ ଡଗ୍ର ବି ସେଲିବ୍ରେଟ୍ କରିବା ତ ବଟ୍ ତାଙ୍କ ପାଇଁ ତ ହ୍ୟୁମେନ୍ କେକ୍ ଇଜ୍ ନଟ୍ ଗୁଡ୍ ଫର୍ ଦେମ୍ କାରଣ ସେଠି ରହୁଛି ସୁଗର ଆଉ ସୁଗର ଇଜ୍ ଭେରି ମଚ୍ ଡେଞ୍ଜରିୟସ୍ ଟୁ ଦ ଡଗ୍ ତ କ'ଣ କରିହେବ ତା'ର କ'ଣ ସପ୍ଲାଇ ଅଛି କିଛି ନାହିଁନି ତ ସହିତ ଆମେ ଭାବୁଛେ କ'ଣ କରିକି ଦେଇପାରିବୁ ତ ତାଙ୍କ ପାଇଁ ରେଡ଼ି ଟୁ ଇଟ୍ କେକ୍ ଆସୁଛି ଯେଉଁ କେକ୍ରେ ଆପଣ ଘରେ ପ୍ରିପେୟାର୍ କରିବେ ଇଟ୍ ୱିଲ୍ ଟେକ୍ ଲେସ୍ ଦେନ୍ 30 ମିନିଟ୍ସ କେକ୍ ରେଡ଼ି ହେଇଗଲା ଆପଣ ତ ବର୍ଥଡେ ବି ସେଲିବ୍ରେଟ୍ କରିପାରିବେ ଆଉ ସେ ବି ବହୁତ ଏନ୍ଜୟ କରିବ ଇଏ ଫୁଡ଼୍କୁ
भाई आमर जो भी मैंने व्यूअर्स आम ओडिशा बाहर भी जी थे कई देखुए आप सहित कंटाक्ट करेंगे केमती डॉग केमती ने हाँ कंटाक्ट करने जदि से एरिया आमर अवेलेबिलिटी कर पॉसिबिलिटी थी आम अवेलेबल करदेबू किसी इश्यूज नहीं ओडिशा सारा अवेलेबल नहीं पारे हाँ ओडिशा सारा ऑल ओवर इंडिया सारा जोड़ी भी जदि कहीं चाहिए आम सेठी भी अवेलेबल करदेपर आ गोटे जिन ट्रेनर मान के ट्रेनर भाई आम लोकल रोच ट्रेनर किसी स्पेसीमेन्स रोच तो जमी डग रही आम ट्रेनर भी अवेलेबल कर दूचु ट्रेनर रोचार वेटनेरिया रोचे निजे आसिकी क्लिनिक फैसिलिटी रोचे आप आपको डग्र ट्रिटमेंट करेंगे इनकेस आपना तो आप बाय फोन आम आपको सेटर भी क्वारीज दे पारू हेल्प आउट कर दे पारू कौन कौन नहीं तार भी सर्टआउट कर दे पार धन्यवाद भाई आपन एते सारे न्यू न्यू प्रोडक्ट्स देखेबार आम व्यूअर्स मानक आ मत इवन मत बहुत खुशी लगुच बारिपदारे डॉग लवर मानक एते माने वैरायटी टाइप रो प्रोडक्ट्स मिलुच जेटा कि आम के आशा भी करन थलो जे आम बारिपदारे मिलबो बोली तो धन्यवाद भाई आपन एते वैल्युएबल टाइम टे देले आ टिके आम व्यूअर्स मानक टिके लोकेशन टा टिके कांटेक्ट केमति करबे तार टिके इन्फॉर्मेशन आम लोकेशन हला बारिपदा एसबीआई मेन ब्रांच पछ कॉपी होय कॉन्टैक्ट नंबर 9 77 66 66 363